ଜୟ ଜଗନ୍ନାଥ। Welcome back to Happy Lotus YouTube channel. ଯଦି ଆପଣମାନଙ୍କ ଭିତରୁ କେହି ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ନୂଆ ଆସିଛନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି କଞ୍ଚା ଆମ୍ବରେ କେମିତି ଆମ୍ବ ଚଟଣି ବନେଇବାକୁ ହୁଏ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ପ୍ରଥମେ କିଛି କଞ୍ଚା ଆମ୍ବ ନେଇଯିବା। ଆମ୍ବ ଗୁଡ଼ିକୁ ଦେଖନ୍ତୁ, ବହୁତ ଭଲ ଭାବରେ ବଡ଼ ବଡ଼ ହେଇଗଲାଣି। ତ ଏଇ ସାଇଜ୍ର ଆମ୍ବ ନେଲେ ଆମେ ଆମ୍ବ ଖଟା ପ୍ରସ୍ତୁତ କରିପାରିବା। ଆଜି ମୁଁ ଆପଣମାନଙ୍କୁ ସହଜ ଉପାୟରେ ଆମ୍ବ ଚଟଣି ପ୍ରସ୍ତୁତ କରିବା ଶିଖାଇବି, ପୁରା ବିନା ପିଆଜ ରସୁଣ। କୌଣସି ବି ପୂଜା ପର୍ବରେ ଆପଣମାନେ ବ୍ୟବହାର କରିପାରିବେ ଆମ୍ବ ଚଟଣିକୁ। ପ୍ରଥମେ ଆମ୍ବକୁ କାଟିଦେବା। ଦେଖନ୍ତୁ, ଆମ୍ବର ଚୋପାକୁ ମୁଁ ବହୁତ ଭଲ ଭାବରେ ଛଡ଼େଇ ଦେଇଛି। ଛଡ଼େଇକି ପାଣିରେ ପକାଇ ଦେଇଛି, କାରଣ ତା'ର ଆମ୍ବରୁ ବାହାରୁଥିବା ନସି ଗୁଡ଼ିକୁ ସଫା ହେଇଯିବ। ତାପରେ ମୁଁ ଆମ୍ବକୁ କାଟି ଦେଇକି ପୁଣି ଥରେ ଆମ୍ବକୁ ପାଣିରେ ପକାଇଦେଲି, ଯାହାଫଳରେ ଆମ୍ବ କଳା ପଡ଼ିବ ନାହିଁ। ଦେଖନ୍ତୁ, ଆମ୍ବ ଗୁଡ଼ିକୁ ସବୁ ସାଇଜ୍ ପରିମାଣରେ କାଟିଛି। ଯେମିତି ବି କାଟନ୍ତୁ, ଆପଣ ତ ତାକୁ ଗ୍ରାଇଣ୍ଡିଙ୍ଗ ହିଁ କରିବେ। କିନ୍ତୁ ମନେ ରଖନ୍ତୁ, ଆମ୍ବକୁ ବହୁତ ଭଲ ଭାବରେ ଧୋଇବେ। ଆମ୍ବରୁ ମଝିରେ ଥିବା କୋଇଲିକୁ ବାହାର କରିଦେବେ, ଖାଲି ଆମ୍ବକୁ ହିଁ ରଖିବେ। ଦେଖନ୍ତୁ, ଆମ୍ବ ପକାଇ ସାରିଲା ପରେ ଏବେ ଆମ୍ବରେ ଗୋଟେ ଚାମଚ ଲୁଣ ପକାଇବେ ସ୍ୱାଦ ଅନୁସାରେ ଆଉ ଚିନି। ଏବେ ଚିନି ପକାଉଛି। ଦେଖନ୍ତୁ, ଚିନି 2 ଚାମଚ ପକାଇବେ ଆପଣଙ୍କ ଆମ୍ବ ତୁଳନାରେ। ଆପଣ କେତିକି ଆମ୍ବ କରିଛନ୍ତି, ସେଇ ତୁଳନାରେ ଚିନି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣ ତା ଦେହରେ ଜିରା ଗୁଣ୍ଡ ବି ଟିକେ ପକାଇ ପାରିବେ, ଯଦି ଆପଣ ଖାଇବା ପାଇଁ ଭଲ ଲାଗେ। ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ଜିରା ଗୁଣ୍ଡ ପକାଇଲିନି। ଦେଖନ୍ତୁ, ବର୍ତ୍ତମାନ ଆମର ଆମ୍ବ ଚଟଣି ପ୍ରସ୍ତୁତ ହେଇଯାଇଛି। ମୁଁ ଗୋଟେ ଛୋଟ ଗିନାକୁ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମ୍ବ ଚଟଣି ପ୍ରସ୍ତୁତ। ଦେଖିବାକୁ ଯେମିତି ଭଲ ଦେଖାହେଉଛି, ଖାଇଲେ ମଧ୍ୟ ସେମିତି ସ୍ୱାଦିଷ୍ଟ। ପୁଣି ଦେଖାହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।